ଶୁଭ ସକାଳ। ଆଜିର ମୁଖ୍ୟ ଖବର: ବ୍ରାହ୍ମଣୀରେ ବନ୍ୟା। 53 ନମ୍ବର ଜାତୀୟ ରାଜପଥ ଡମଶାଳା ପୋଲ ଉପରେ 3 ଫୁଟ ପାଣି। 5 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ନିକଟରେ ବିପଦ ସଂକେତ ଉପରେ ବୁଢ଼ାବଳଙ୍ଗ। ସୌରଶକ୍ତିରୁ ଶକ୍ତି ଆବଶ୍ୟକତା ପୂରଣ କରିବ ରେଳବାଇ, 2030 ସୁଦ୍ଧା 33 ବିଲିୟନ ୟୁନିଟ୍ ଉର୍ଜା। ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିକ୍ଷୋଭ। କୋଭିଡ୍। ଆଇପିଏଲ୍ 2020 ପୂର୍ବରୁ କେକେଆର୍କୁ ବାଦ ପଡ଼ିଲେ ଏହି ବୋଲର। ବନ୍ୟା ନେଲା ସାତ ଜୀବନ। ବର୍ଷା ବନ୍ୟାରେ ଗଲାଣି ସାତ ଜଣଙ୍କ ଜୀବନ, କାନ୍ଥ ପଡ଼ି ଓ ପାଣିରେ। ଏଭଳି ଆବେଦନ କଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ ଅତିରିକ୍ତ ରିହାତି। ସାରା ବିଶ୍ୱରେ ମହାମାରୀ ବିସ୍ତାର କରି ନିଜେ ଉତ୍ସବ ପାଳୁଛି ଚୀନ। ଚାନ୍ଦିପୁରରୁ ଚନ୍ଦନେଶ୍ୱର ଉଡ଼ାଜାହାଜ ଉଡ଼ାଣରେ ଭିତ୍ତିରେ ଘୋଷଣା। ବାହ୍ୟ ଜଗତରୁ ବିଚ୍ଛିନ୍ନ ଜୟନ୍ତରା ମହାପାତ୍ର ସାହି, 2 ଦିନ ଧରି 200 ଲୋକ ଜଳ ଘେରରେ ନାହିଁ। ମହାନଦୀର ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଏସ୍ଆର୍ସି। ବନ୍ୟା ଜଳ ଦେଖୁ ଦେଖୁ ପୋଲ ତଳକୁ ଖସି ପଡ଼ିଲା କୁନି ଝିଅ, ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଧନ୍ୟବାଦ, ନମସ୍କାର।